ବୋର୍ଡ ଦେଇକି କିଛି ଲାଭ ନାହିଁ, ବରଂ ସେ ବୋର୍ଡ ଟାକୁ ଚୁଲିରେ ପକେଇଦେବ ସବୁଠୁ ବେଷ୍ଟ। ଘରେ ରହିଛୁ କହିଲ ସରପଞ୍ଚ ପାଖକୁ ଗଲୁ ନ ଉଠେଇଦେଲେ କଣ ଲାଭ କଣ ଦେଇକି ଆପଣ ମାନେ ଆପଣଙ୍କ ହାତରେ ସବୁ ଅଛି କିନ୍ତୁ ଆପଣ ମାନେ ଲୋକ ଦେଖିକି କାରବାର କରୁଛନ୍ତି। ଆପଣ କେମିତିଆ ଷ୍ଟେଜରେ ଜଣେ ଲୋକ ରହିଛନ୍ତି ଟିକେ ଚିନ୍ତା କରିବା କଥା। ଆପଣଙ୍କ ହାତରେ ସବୁ ଅଛି ହେଲା, କିନ୍ତୁ ଆପଣ ମାନେ ଲୋକ ଦେଖିକି ଓଜନ କରୁଛନ୍ତି। ଯାହାର ଡବଲ ଡବଲ ଚାକିରି ତାଙ୍କୁ ଦିଆହଉଛି ଡବଲ ଡବଲ ଇନ୍ଦିରା ଆସ, କିନ୍ତୁ ଯିଏ ପାଲ ପକେଇ ଡବଲ ପାଲ ପକେଇକି ରହିଛି ସେ ଲୋକ କଣ ପାଇବ? କିନ୍ତୁ ଆପଣଙ୍କୁ ଭୋଟ ଦେଇକି କିଛି ଲାଭ ନାହିଁ, ବରଂ ସେ ଭୋଟ ଟାକୁ ଚୁଲିରେ ପକେଇଦେବ ସବୁଠୁ ବେଷ୍ଟ।